ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓମେନ୍ସ ଡିଲାଇଟ୍କୁ। ଆସନ୍ତୁ ଆଜି କରିବା ପିଆଜ ରସୁଣରେ ସ୍ୱାଦିଷ୍ଟ ଖାସି ମାଂସ ତରକାରୀ। କଡ଼େଇଟି ହାଇ ଫ୍ଲେମ୍ରେ ବସେଇ ନେଇଛି। କଡ଼େଇଟି ଗରମ ହେଲା ପରେ ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ପକାଉଛି। ସୋରିଷ ତେଲ ଗରମ ହୋଇଗଲା ପରେ ମୁଁ ଏଠି 2ଟି ତେଜପତ୍ର, ହାଫ୍ ଇଞ୍ଚ ଡାଲଚିନି, 2ଟି ଅଳେଇଚ, 4ଟି ଗୁଜୁରାତି ଓ ଗୋଟେ ଜାୟତ୍ରୀ ଆଉ ହାଫ୍ ଚାମଚ ଏଠି ମୁଁ ଜିରା ପକାଇ ନେଲି। ଟିକେ ଫୁଟିଗଲା ପରେ ଏଥିରେ ମୁଁ 2ରୁ 3 ପିଞ୍ଚ ହେଙ୍ଗୁ ପକାଉଛି। ମସଲାଟି ମୋର ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା 1 କେଜି ଖାସି ମାଂସକୁ ପକାଉଛି, ପକାଇ ଗୋଳେଇ ନେଉଛି। ମୁଁ ଏଠି ମଟନକୁ ହଳଦୀ ଆଉ ସୋରିଷ ତେଲ ଦେଇ 1 ଘଣ୍ଟା ପୂର୍ବରୁ ମ୍ୟାରିନେଟ୍ କରି ରଖିଥିଲି। ଏବେ ଆମକୁ ଟିକେ ଘୋଡ଼େଇ ନେବା। ପାଣିଟା ପୁରା ମରିଗଲା ପରେ କାଢ଼ିକି ଦେଖିବା। ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି। ଏବେ ତେଲରେ ଟିକେ 2-3 ମିନିଟ୍ କଷି ନେବା। କଷି ହେଇଗଲା ପରେ ମୁଁ ଏଥିରେ ଆଗରୁ ଶୁଖିଲା ଲଙ୍କାର ମଞ୍ଜି ବାହାର କରି ପେଷ୍ଟ କରି ରଖିଥିଲି, ଏହାକୁ ପକାଇ ନେଉଛି। ଏବେ 2ରୁ 3 ଚାମଚ ପାନମଧୁରୀ ଗୁଣ୍ଡ ପକାଉଛି। ହାଫ୍ ଚାମଚ ଏଠି ମୁଁ ଗୋଲମରିଚ ଗୁଣ୍ଡ ପକାଇଲି। ତାପରେ 1 ଚାମଚ କଳା, ଯେଉଁ 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଏଠି ମିଣ୍ଟ ପାଉଡ଼ର ପକାଉଛି। ପୁଦିନା ପତ୍ରକୁ ଗ୍ରାଇଣ୍ଡ କରି ମୁଁ କରିଥିଲି। ଏଠି 1 ଚାମଚ ଶୁଣ୍ଠି ପକାଉଛି, ଅଦା ଗୁଣ୍ଡ ଯାହାକୁ କହୁଛନ୍ତି। ଭଲ ଭାବରେ ଗୋଳେଇ ନେଉଛି 3ରୁ 4 ମିନିଟ୍। ଗୋଳେଇ ହେଇଗଲା ପରେ ଦେଖନ୍ତୁ, ଏମିତି ଦେଖାଯିବ। ମୁଁ ଆକୁ ପ୍ରେସର କୁକର୍ କାଢ଼ି ନେଉଛି। ମୋର ଏଥିରେ କଡ଼େଇରେ ଜାଗା ହେବନି, ତ ପ୍ରେସର କୁକର୍ କାଢ଼ି ନେଲି ମୁଁ ଏଠି। ଆକୁ ପୁଣି ଗ୍ୟାସ୍ରେ ବସେଇ ନେଉଛି। ଏବେ ମୁଁ 2ରୁ 3 ଗ୍ଲାସ୍ ପାଣି ଦେଇଦେବି ଏଥିରେ। ଏବେ ମୁଁ ଆଗରୁ ଭାଜିକି ଆଳୁକୁ ରଖିଥିଲି, ଆଳୁ ପକାଉଛି। ଆପଣ ଆଳୁ ନ ପକାଇଲେ ବି ଚଳିବ। ଏଠି ଲୁଣ ପକାଉଛି। ଆପଣ ଚାହିଁଲେ କଷିଲା ବେଳେ ମଧ୍ୟ ମଟନ୍ ଲୁଣ ପକାଇ ପାରିବେ। ମୁଁ ଏଠି ପ୍ରେସରକୁ ସେମିତି ଦେଇଦେଉଛି। ଆପଣ ଚାହିଁଲେ ପ୍ରେସର କୁକରକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, 1 ଘଣ୍ଟା ହେଇଗଲାଣି। ଦେଖିବି ମୋ ମଟନ୍ଟି ସିଝି ଯାଇଥିବ। ଗ୍ୟାସ୍ଟିକୁ ବନ୍ଦ କରିନେଲି। ମଟନ୍ ସିଝି ଯାଇଛି। ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସ୍ୱାଦିଷ୍ଟ ଖାସି ମାଂସ ତରକାରୀ, ସେ ବି ବିନା ପିଆଜ ରସୁଣରେ। ଏହାକୁ ଗରମ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ।